प्रथम ट्रांसिपमेंट पोर्ट परिचालना पई अदानी ग्रुप रो विजेंजम पोर्ट को जहाज चलाचल मंत्रालय पक्षरु ग्रीन सिग्नल जहाज मंत्रालय पक्षरु एही अनुमति मिलबा परे सीमा शुल्क विभाग पक्षरु विजेंजम पोर्ट रे एक कार्यालय खोला जिवो एही सप्ताह पूर्वरु एहाकु कस्टम नोटिफाइड पोर्ट भाबे घोषणा करा जायतिला एहा देशर प्रथम गभीरतम ट्रांसिपमेंट पोर्ट आसंता तीन मास भितरे परोक्ष शुल्क एवं सीमा शुल्क विभाग पक्षरु अंतिम अनुमोदन मिलिपारे ट्रांसिपमेंट पोर्ट हेउची एक प्रकार ट्रांजिट हब जेउठी मेगा मैक्स कार्गो सिप एवं ताठु विशाल जहाज लागिपारिबो एवं एथरु कार्गो स्थानांतर होइची छोट छोट जहाज रे निर्दिष्ट गंतव्य स्थल को जीव प्रथमे 7700 कोटी टंकार एही प्रकल्प को 2019 सुधा अर्थात 4 वर्ष मध्यरे शेष करबा को लक्ष्य रखा जायतिला किंतु वर्तमान आशा करा जाउची चलित आर्थिक वर्षरु एही पोर्ट कार्यक्षम हेबो प्रकल्पर लक्ष्य ଭାରତରେ ପରିବହନ ହେଉଥିବା ମୋଟ କାର୍ଗୋ ମଧ୍ୟରୁ ବାର୍ଷିକ 10 ଲକ୍ଷରୁ ଅଧିକ କଣ୍ଟେନର ବିଦେଶୀ ବନ୍ଦର ଦେଇ ଟ୍ରାନ୍ସିପ୍ ହେଉଛି ଏହି ବିଦେଶୀ ପୋର୍ଟଗୁଡ଼ିକ ମଧ୍ୟରେ ରହିଛି ଶ୍ରୀଲଙ୍କାର କଲମ୍ବୋ ପୋର୍ଟ ଅଦାନୀ ପୋର୍ଟ ଆଣ୍ଡ ଏସ୍ସିଜେଡ୍ ଲିମିଟେଡ୍ର ସୂଚନା ଅନୁସାରେ ଏହି ପୋର୍ଟରେ ଅଧିକାଂଶ କାର୍ଯ୍ୟ ସ୍ୱୟଂଚାଳିତ ହୋଇଥାଏ ଫଳରେ ଜାହାଜର ଟର୍ଣ୍ଣ ଆରାଉଣ୍ଡ ସମୟ କମିଥାଏ ବିଶ୍ୱସ୍ତରୀୟ ଭିତ୍ତିଭୂମି ଏବଂ ଜ୍ଞାନକୌଶଳ ଯୋଗୁଁ ଟ୍ରାନ୍ସିପ୍ମେଣ୍ଟ ପୋର୍ଟରେ ମେଗା ମ୍ୟାକ୍ସ କଣ୍ଟେନର ସିପ୍ ବର୍ଥ ହୋଇପାରିଥାଏ ପ୍ରଥମ ପର୍ଯ୍ୟାୟରେ ପୋର୍ଟର କ୍ଷମତା 1 ମିଲିୟନ TEU ରହିଛି ପର୍ଯ୍ୟାୟକ୍ରମେ ଏହାକୁ 6.2 ମିଲିୟନ TEUକୁ ବୃଦ୍ଧି କରାଯିବ ଏହା ପାଖାପାଖି ଭାରତର ଟ୍ରାନ୍ସିପ୍ମେଣ୍ଟ କାର୍ଗୋର 75% ଯାହାକୁ ନେଇ ଭାରତ ବର୍ତ୍ତମାନ ବିଦେଶୀ ପୋର୍ଟ ଉପରେ ନିର୍ଭରଶୀଳ ରହିଛି ଦେଶରେ ଟ୍ରାନ୍ସିପ୍ମେଣ୍ଟ ପୋର୍ଟ ନଥିବାରୁ କଲମ୍ବୋ ସିଙ୍ଗାପୁର ଏବଂ କ୍ଲାଙ୍ଗ ଦେଇ 85% କାର୍ଗୋ ଏହିସବୁ ପୋର୍ଟ ଦେଇ ପରିବହନ ହେଉଛି କେରଳରେ ଅଦାନୀ ପୋର୍ଟ ଆଣ୍ଡ ଏସ୍ସିଜେଡ୍ ପକ୍ଷରୁ ଅଦାନୀ ପୋର୍ଟ 2015 ଏହି ପ୍ରକଳ୍ପର ଆରମ୍ଭ ହୋଇଥିଲା ଉଦ୍ଦେଶ୍ୟ ରହିଛି ବିଦେଶୀ ଟ୍ରାନ୍ସିପ୍ମେଣ୍ଟ ପୋର୍ଟ ଉପରେ ନିର୍ଭରଶୀଳତା କମ୍ କରିବା ଅଦାନୀ ପୋର୍ଟ ଆଣ୍ଡ ଏସ୍ସିଜେଡ୍ 2024 ଆର୍ଥିକ ବର୍ଷର ଜାନୁଆରୀ ମାର୍ଚ୍ଚ ଆର୍ଥିକ ଫଳାଫଳ ମେ 2 ତାରିଖରେ ଘୋଷଣା କରିବ 2023-24 ଆର୍ଥିକ ବର୍ଷରେ ଅଦାନୀ ପୋର୍ଟ ଆଣ୍ଡ ଏସ୍ସିଜେଡ୍ 420 ମିଲିୟନ ମେଟ୍ରିକ୍ ଟନ୍ କାର୍ଗୋ ପରିବହନ କରିଥିଲା ଯାହାକି ବର୍ଷକୁ ବର୍ଷ 24% ହିସାବରେ ବଢ଼ି ଚାଲିଛି ବ୍ୟୁରୋ ରିପୋର୍ଟ ଆର୍କସ୍ ନ୍ୟୁଜ୍ जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।